ପାଣି ପାଇଁ ଏଠି ବଡ଼ି ଭୋରରୁ ଲାଗେ ଲମ୍ବା ଲାଇନ୍। ଗାଁରେ ଗୋଟିଏ ନଳକୂପ ଥିବାରୁ ପାଣି ପାଇଁ ଲୋକଙ୍କ ଭିଡ଼ ହୁଏ, ଆଉ କଳି ବି ହୁଏ। କିଏ ବାଲ୍ଟିଟିଏ ତ କିଏ ହାଣ୍ଡିଏ ନେଇ ସନ୍ତୁଷ୍ଟ ହେବାକୁ ପଡ଼େ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଦୁର୍ଗମ ଇଲାକା ଶଗଡ଼ ଗାଁ। ଏଠାରେ ଆଦିମ ଜନଜାତି ବର୍ଗର ପ୍ରାୟ 130 ଘରର 700 ଲୋକ ବସବାସ କରନ୍ତି। ଏତେ ବଡ଼ ଗାଁରେ ଜଳ ଯୋଗାଣ ପାଇଁ ରହିଛି ମାତ୍ର 2 ନଳକୂଅ। ଏଥିମଧ୍ୟରୁ ଗୋଟିଏରୁ ବାହାରୁଥିବା ଜଳ ପାନୀୟ ଉପଯୋଗୀ ନୁହେଁ। ଯେଉଁଠି ଗୋଟିଏ ନଳକୂପ ଅଛି ତା ଉପରେ ନିର୍ଭର କରୁଛନ୍ତି ପୁରା ଗ୍ରାମବାସୀ। ସେଥିପାଇଁ ଏ ବ୍ୟବସ୍ଥା ଗାଁକୁ ହେଉଛି ଏଠି 130 ଘର ଅଛି, ସେତିକି ଭିତରେ 700-800 ଉପରେ ଅଛି। କେବଲ ଦୁଇଟା ଟୁ ଗୋଟେ ମାନେ ଖାରି ବାହାରୁଛି, ଭଲ ପିଇବାକୁ ହେଉନି। ଗୋଟିଏକ ଟ୍ୟୁବୱେଲ୍ ମାଆମାନଙ୍କର ରାତିରେ 4 ଉଠିକିରି ତାଙ୍କେ ଜଗିକି ଲାଇନିଂ କରି ଜଗିକି ପିଉଛି, ବହୁତ ଅସୁବିଧାର ଅଛି। ଆଉ ଆମର ଏଠି 700 ଲୋକ ଅଛି, ପାଣି ମିଳୁନି ଆମକୁ, ସେଟା ପାଣି ପାଇଁ ଆମକୁ ସୁବିଧା ଦରକାର। ଦୁଇଟା ଖାଲି ଆମର ଟ୍ୟୁବୱେଲ୍ ଅଛି ଏଠି, ଆଉ ଆମେ 700 ଲୋକ ଆମର ଏଠି ହଣ୍ଟୁନି। ଆମମାନଙ୍କୁ ଏଇ 2 ଟ୍ୟୁବୱେଲ୍ ଅଛି, କିନ୍ତୁ ଆମକୁ 6 ଉଠିବାକୁ ପଡ଼ୁଛି, ଯେପରିକି ଆମେମାନେ ସୁବିଧା ହୋଇ ସେସବୁକୁ କାର୍ଯ୍ୟରେ ଲଗାଇ ପାରିବୁ, ସେଥିପାଇଁ ତୁମମାନଙ୍କୁ ଜଣାଉଛି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ସୋଲାର ସାହାଯ୍ୟରେ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା ରହିଥିଲେ ମଧ୍ୟ ଏହା ଏଠାରେ ଭଲ ଭାବରେ କାମ କରୁନାହିଁ। ସେହିଭଳି ଷ୍ଟାଣ୍ଡ ପୋଷ୍ଟ ପାଣି ସଂଯୋଗ ବ୍ୟବସ୍ଥା ରହିଛି, ହେଲେ ଟୋପାଏ ବି ପାଣି ଆସୁନଥିବା ଦେଖିବାକୁ ମିଳିଛି। ବାଧ୍ୟ ହୋଇ ଏଠାକାର ଲୋକେ ଝରଣା ଉପରେ ନିର୍ଭର କରୁଥିବା କହିଛନ୍ତି। ଶଗଡ଼ା ଗାଁରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ବର୍ତ୍ତମାନରେ 700 ଉପରେ ଲୋକ ସଂଖ୍ୟା ଅଛନ୍ତି, ଆଉ 2 ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ରେ ଆଉ ବର୍ତ୍ତମାନରେ ଗୋଟେ ଟ୍ୟୁବୱେଲ୍ଟା ଖାରି ପାଣି ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ରେ ହିଁ ପିଇବାର ସମସ୍ୟା ଟିକେ ଅସୁବିଧା ହେଉଛୁ ସାର୍। ସେଥିପାଇଁ ବୋଲିକି ଆମେ ଆମର ପ୍ରାର୍ଥନା ଗୁହାରି କରୁଛୁ ସରକାରଙ୍କ ପାଖରେ, ଆଉ ଯେହେତୁ ଆଉ ପାଣିର ସୁବିଧା ଯେମିତିକି ପାଇପାରିବୁ ସେ ନିମନ୍ତେ ଆମର ପ୍ରାର୍ଥନା କରୁଛୁ ସାର୍। ଆଦିମ ଜନଜାତିଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ହେଲେ ଇଏ ହେଉଛି ବିକାଶର ବାସ୍ତବତା। ଦୁର୍ଗମ ଶଗଡ଼ା ଗ୍ରାମର ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆମେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। କ୍ୟାମେରା ସାମ୍ନାରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ତୁରନ୍ତ ସେଠାର ପାନୀୟ ଜଳ ସମସ୍ୟାକୁ ଦୂରୀକରଣ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ଦୂର ହେବ ପାନୀୟ ଜଳର ସଙ୍କଟ ତାହା ଏବେ ଆଗାମୀ ସମୟ ହିଁ କହିବ। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।